एक निर्विवाद सत्य है, जेते जल्दी बुझिबे सेते बेसी भल हेबो। आपका घर, आपकी गाड़ी और आपकी अन्य संपत्तियां वह तब तक सुरक्षित है जब तक देश सुरक्षित है, पर न विश्वास मानिए, सब कुछ जलकर राख हो जाएगा। आज यूक्रेन और रूसिया के बीच युद्ध चल रहा है, 20 लाख लोग घर द्वार गाड़ी बंगला सब कुछ छोड़ के दूसरे देश में शरण मांग रहे हैं। वो तो भाग्यशाली थे, उनको शरण मिल गई, लेकिन आपको कौन देगा? एक तरफ पाकिस्तान, दूसरी तरफ बांग्लादेश, ऊपर चीन और नीचे हिंद महासागर। इसलिए सस्ता प्याज टमाटर और सस्ता पेट्रोल की बजाय मजबूत राष्ट्र की मांग कीजिए। केवल पड़ोसी राष्ट्र द्वारा आम असुरक्षित नुह, आम आज आम राज्य भितर भी असुरक्षित। जो मंत्री नव दासर दिन दिपहर हत्या हो पारे, सेठी साधारण जनता केते सुरक्षित ताहा आपण माने अनुमान करि परुथिबे। महंगा डबल मर्डर घटना रे पुलिस अभियुक्त नेता को धरिबा को कुंठाबोध करुछि। बंचिबा पई सस्ता आलू प्याज आ पेट्रोल परिवर्ते सुरक्षा एवं स्वाभिमान रे बेसी आवश्यकता रहिछि। नारी को सम्मान देबा कथा कहुथिबा सरकार रे नारी माने आजि सबुठु बेसी असुरक्षित। से ममिता मेहर हौ कि परि हत्याकांड, से इतिश्री हत्या हेउ कि आदिवासी झील लक्ष्मी माझी कथा, प्रथमे बलात्कार ओ परे हत्या, तबे ओडिशार मां भौणी मानकु की प्रकार सम्मान मिलिछि। द्वितीयत तांका परिवार वर्गंकु आजि पर्यंत न्याय मिलि पारि नाही। आजि ओडिशा महिला अत्याचार ओ मानव चालनारे देशरे प्रथम। ओडिशारे पुणि थरे एहिपरि सरकार आपण चाहन्ति कि? 24 वर्षर निर्विवाद सरकार शासनरे रहिबा परे भी आजि साधारण जनता मौलिक सुविधार वंचित। एबे भी ओडिशार अनेक गाँव को भल रास्ता टीए नाही, गाँव को आम्बुलांस जाई पारु नाही। एबे भी लोक खटिया रे बुहा हेउछंती, खाल खमा भरा रास्ता अनेक समय रे दुर्घटनार कारण हेबा संगे संगे रास्तारे मूल्यवान जीवन चली जीवार मुख्य कारण हेउछि। एटि चासी को दुख बुझिबा को केही नाहंती, चाष बिल को पानी मिली पारु नाही, चासी को सुविधा रे ऋण मिली पारु नाही, फसल बीमा ठीक समय रे चासी पाई पारु नाही, धान बिकिले ठीक समय रे पैसा मिली पारु नाही, चासी शेषरे तार जमी बाड़ी बिकी दादन पळाउची किंबा आत्महत्या परी चरम निष्पत्ति नै जाउची। चासी पाई उपयुक्त बजार टीए नाही, शीतल भंडार टीए नाही, एपरिके हजार हजार चासी आजि कालिया योजनारु वंचित। केवल चाष पानी नुहे, चाष पानी संगरे पीवा पानी रा समस्या भी एठी किछि कम नुहे। वसुधा योजना द्वारा घरे घरे पानी केवल प्रचार रे ही सीमित। 24 वर्षर शासन रे थाई भी अनेकंक घर को पीवा पानी मुंदे आजि पर्यंत पहुंची पारिला नाही। केवल एतिकि नुहे, शिक्षार अवस्था भी सेमती किछि भलरे नाही। केउठी स्कूल नाही तो केउठी शिक्षक नाहंती, केउठी गछ मूले पाठ पढ़ा हेउछि त केउठी 150-200 पिलारे जणे मात्र शिक्षक। विश्वस्तरीय स्वास्थ्य सेवा जोगाई देउथिबा कथा कहुथिबा सरकार जानिबा दरकार जे आजि डाक्तरखाना रे डाक्तर नाहंती, केउठी नर्स नाहंती तो केउठी फार्मासिस्ट नाहंती। आजि ओडिशा रे 48,000 डाक्तर आवश्यक थिला बेले अछंती मात्र 9,000। तेबे की प्रकार स्वास्थ्य सेवा सरकार जोगाई देउछंती? ऑफिस रे कर्मचारी अभाव हेतु सरकारी सुविधा साधारण जनता को ठीक समय रे मिली पारु नाही। 1.5 लाख सरकारी चाकरी पद खाली थिबा बेले मनोबल अभाव हेतु किंबा अर्थर अभाव हेतु ओडिशा सरकार खाली थिबा पदवी रे नियुक्ति देई पारु नाहंती, किंतु 2.5 लाख चाकरी देवार निर्वाचन प्रतिश्रुति देउछंती। आमे भोट देलु, प्रतिनिधि बाछिलु, एमाने नेता हेले, किंतु एमाने कहउछंती आमे हेलु कृतदास, नांकु नवीन किंतु राज्य चलाउछि पांडिया। खणी पाणी सब लुटी नै गेलाणी, आगरु इंग्रेज शासन करुथिले, एथर शंख जितिले जणे तामिल आमकु शासन करिवो, आमे पूर्ण पराधीन हबा। मने अछि त सेई पांडियान बळरे कामिया जानी जणे गोमांस भकी महिला मंदिर भितरे प्रवेश करिथिला, जगन्नाथंकु किपरि अटोरे ट्रलीरे ट्राक्टररे बसेई गाँ गाँरे भिक मगा जाइथिला।
ଏବେ ସେ ଚାଉଳ କୁଆଡେ ଗଲା, ଏବେ ସେ ନଡ଼ିଆ କୁଆଡେ ଗଲା, ଆଜି ପର୍ଯ୍ୟନ୍ତ ସରକାର ତାର ଉତ୍ତର ଦେଇପାରୁନାହାନ୍ତି। ଆଜି ଶ୍ରୀମନ୍ଦିରର ଚାରିଦ୍ୱାରରୁ ତିନିଦ୍ୱାର ବନ୍ଦ ହୋଇଗଲାଣି। ଗୋଟିଏ ଦ୍ୱାରରେ ହଜାର ହଜାର ଭକ୍ତଙ୍କର ଯିବା ଆସିବାରେ କେତେ ଯେ ଅସୁବିଧା ତାହା ଆପଣମାନେ ଅନୁମାନ କରୁଥିବେ, କିନ୍ତୁ ଏସବୁ କାହା ବୁଦ୍ଧିରେ ହେଉଛି? ଓଡ଼ିଶାକୁ କିଏ ଚଳଉଛି? ବିଧାନସଭାକୁ ଯାଇଥିବା ଶାସକ ଦଳର ପ୍ରତିନିଧିମାନେ କ'ଣ କରୁଛନ୍ତି? ଏପରି ହେଲେ ଓଡ଼ିଆ ରୀତିନୀତି ଜଗନ୍ନାଥ ସଂସ୍କୃତି ରହିବ ତ? 24 ବର୍ଷ ଶାସନରେ ରହିବା ପରେ ଆଜି ରତ୍ନଭଣ୍ଡାରର ଚାବି ହଜିଯାଉଛି। ଜନତାଙ୍କ ଇଚ୍ଛା ସତ୍ତ୍ୱେ ରତ୍ନଭଣ୍ଡାର ଖୋଲାଯାଇ ପାରୁନାହିଁ କି ଏଇଆ ନୁହେଁ ତ? ରତ୍ନଭଣ୍ଡାରରୁ ସବୁକିଛି ଗାଏବ କରାଯାଇଛି ଏବଂ ଚାବି ହଜିଯିବାର ବାହାନା କରାଯାଉଛି। 4.5 କୋଟି ଓଡ଼ିଆଙ୍କ ଇଚ୍ଛା ସତ୍ତ୍ୱେ ଏକା ପାଣ୍ଡିଆନ ଇଚ୍ଛାରେ ରତ୍ନଭଣ୍ଡାର ଖୋଲାଯାଉନି। ଏହା ଗଣତନ୍ତ୍ରର ହତ୍ୟା ନୁହେଁ ତ? ଓଡ଼ିଶାରେ ଏକଛତ୍ରବାଦ ଚାଲି ନାହିଁ ତ? ଆଜି ଓଡ଼ିଶାର ଗାଁ ଗାଁରେ ଅବାଧ ମଦ କାରବାର ଚାଲିଛି। ଦେଶୀ ମଦ ସାଙ୍ଗକୁ ଆସ୍କା ଫଟି, ବସ୍ତା ବସ୍ତା ଗଞ୍ଜେଇ ସାଙ୍ଗକୁ କୋଟି କୋଟି ଟଙ୍କାର ଧଳା ଜହରର କାରବାର ହେଉଛି। ଏହା ସହିତ ଅଛି ଦାଦନର ବ୍ୟବସ୍ଥା। ଲକ୍ଷ ଲକ୍ଷ ଲୋକ ରୋଜଗାର ନ ପାଇ ନିଜର ଘର ଦ୍ୱାର, ବାପା ମା, କୁନି କୁନି ପିଲାମାନଙ୍କୁ ଛାଡ଼ି ଚାଲିଯାଉଛନ୍ତି ଦାଦନ। ଓଡ଼ିଶାର ଦୁଃଖ ଆଜି ଦାଦନ ଦୁଃଖ। ଗତ 24 ବର୍ଷରେ ଏହି ଦାଦନ ଦୁଃଖ ପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି? ସରକାରଙ୍କର ଶହ ଶହ ଯୋଜନା ଏବଂ ମାଳ ମାଳ ପ୍ରକଳ୍ପ ଥାଇ ବି ଆଜି ଏତେ ଦାଦନ କାହିଁକି? କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ କାହିଁକି? ମହାନଦୀର ଜଳ ପ୍ରଦୂଷିତ କାହିଁକି? ଚୁଆ ପାଣିରେ ଲୋକ ଭରସା କରୁଛନ୍ତି କାହିଁକି? ଧାନ ଜମି ଶୁଖିଯାଉଛି କାହିଁକି? ଓଡ଼ିଆଙ୍କୁ ମଦ ପିଆଇ ଜଣେ ତାମିଲ ମୁଖ୍ୟମନ୍ତ୍ରୀ ହେବାକୁ ବସିଛି, ତଥାପି ଓଡ଼ିଆ ଭାବୁଛି ଏଠି ନବୀନ ଓଡ଼ିଶା ଗଢ଼ା ଚାଲିଛି। ଆଜି ବିଜୁ ପକ୍କା ଘର କୁଆଡ଼େ ଗଲା? ବିଜୁ ଗାଁ ଗାଡ଼ି କୁଆଡ଼େ ଗଲା? ମୋ ଘର ଯୋଜନା କୁଆଡ଼େ ଗଲା? ରାଜ୍ୟରେ 36 ଶୀତଳ ଭଣ୍ଡାର ଚାଲୁଥିଲା ବେଳେ 97ଟି ଅଚଳ। 19 ମସିହା ନିର୍ବାଚନ ପ୍ରତିଶ୍ରୁତିର ହଜାରେ ଶୀତଳ ଭଣ୍ଡାର ଆଜି କୁଆଡ଼େ ଗଲା? ଦୀର୍ଘ 25 ବର୍ଷର ଶାସନ କାଳରେ ମାଗଣା ବିଜୁଳି ଦେଇ ନ ପାରିଥିବା ସରକାର ଆଜି ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ଆଜି ଆଉ ପ୍ରତିଶ୍ରୁତି ଚଳିବ ନାହିଁ। ବିଗତ 25 ବର୍ଷରେ କ'ଣ କରିଛ ସେଇଟା କୁହ। ରାଜ୍ୟର ଋଣ ବୋଝ ବର୍ତ୍ତମାନ 1,13,000 କୋଟି, ତା ମାନେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ରାଜ୍ୟର ଋଣ ବୋଝ ହେଉଛି 25,000 ଟଙ୍କା। ତା ମାନେ ପିଲାଟିଏ ଜନ୍ମ ହେଲେ ବି ତା ଉପରେ ରାଜ୍ୟର ଋଣ ବୋଝ 25,000 ଟଙ୍କା। 1,300 କୋଟି ଟଙ୍କାର 2ଟି ଛୋଟ ବ୍ୟାଗ ଯୋଜନାରେ ଓଡ଼ିଶାର କେତେ ବିକାଶ ହେବ? SSC ମା ମାନଙ୍କୁ 5 ବର୍ଷରେ ଗୋଟିଏ ଶାଢ଼ୀ ଦେଲେ ଓଡ଼ିଶାର କେତେ ବିକାଶ ହେବ? SSC ମୁଖିଆ ମାନଙ୍କୁ ଗୋଟିଏ ଗୋଟିଏ ବ୍ଲେଜର ଦେଲେ ଓଡ଼ିଶାର କେତେ ବିକାଶ ହେବ? ଓଡ଼ିଶା ସରକାର କହିବେ କି ଗର୍ଭବତୀ ମହିଳାଙ୍କ ପାଇଁ କେନ୍ଦ୍ରରୁ ଆସିଥିବା 6,000 ଟଙ୍କା କୁଆଡ଼େ ଗଲା? ଛାଡ଼ନ୍ତୁ ସେ କଥା, ନିକଟରେ ଆସିଥିବା ଅଡିଟ୍ ରିପୋର୍ଟ ଅନୁଯାୟୀ ଗତ 20 ବର୍ଷରେ 32,900 କୋଟି ଟଙ୍କାର ଖର୍ଚ୍ଚର ହିସାବ ପ୍ରଶାସନ ଆଉ ରାଜ୍ୟ ସରକାର ଦେଇପାରୁନାହିଁ। ଅପରପକ୍ଷରେ କରୋନା ସମୟରେ କେନ୍ଦ୍ର ସରକାର ଭାରତର ପ୍ରତ୍ୟେକ ନାଗରିକଙ୍କୁ 2-2ଟି ମାଗଣା ଟିକା ଦେଇଛନ୍ତି। ତା ସହିତ ବିଶ୍ୱର ଅନ୍ୟ 100ଟି ଦେଶକୁ ମାଗଣା ଟିକା ଦେଇପାରିଛନ୍ତି। ଦେଶର ବିକାଶ ପାଇଁ ଗତ 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା 2 ଗୁଣ ବୃଦ୍ଧି ପାଇଛି। ମେଟ୍ରୋ ରେଲୱେ ସେବା 5 ସହରରୁ ବୃଦ୍ଧି ପାଇ 20 ସହରରେ ପହଞ୍ଚିଲାଣି। 53,000 କିଲୋମିଟରର ଜାତୀୟ ରାଜପଥ ନିର୍ମାଣ ହୋଇପାରିଛି। 3,53,000 କିଲୋମିଟରର ଗ୍ରାମୀଣ ରାସ୍ତା ନିର୍ମାଣ କରାଯାଇପାରିଛି। ବେହତର ସ୍ୱାସ୍ଥ୍ୟ ସେବା ପାଇଁ ଏମ୍ସର ସଂଖ୍ୟା 2ରୁ ବୃଦ୍ଧି ପାଇ 23ରେ ପହଞ୍ଚିଲାଣି। 50 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରାଯାଇ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଦିଆଯାଇପାରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ସରକାର ଏହାକୁ ଓଡ଼ିଶାରେ ଲାଗୁ କରିପାରୁନାହାନ୍ତି, ଯାହାଫଳରେ ଓଡ଼ିଶାବାସୀ ଆୟୁଷ୍ମାନ ଯୋଜନାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଜି କେନ୍ଦ୍ର ସରକାରଙ୍କର ଜନ ଔଷଧୀ କେନ୍ଦ୍ରରେ 90% ପର୍ଯ୍ୟନ୍ତ ଶସ୍ତାରେ ଔଷଧ ମିଳିପାରୁଛି। ଗତ 10 ବର୍ଷରେ କୃଷି ବଜେଟ୍ ପ୍ରାୟ 6 ଗୁଣା ବୃଦ୍ଧି ପାଇଛି। ମୋଦିଙ୍କ ଫସଲ ବୀମା ଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ଫସଲର ବୀମା ପାଇପାରୁଛନ୍ତି। 11 କୋଟିରୁ ଅଧିକ ଚାଷୀଙ୍କୁ PM କିଷାନ ଦ୍ୱାରା ବାର୍ଷିକ 6,000 ଟଙ୍କା ମିଳିପାରୁଛି। ଆଜି ଭାରତରେ ପ୍ରତିଦିନ ପ୍ରାୟ 2ଟି କଲେଜ ଏବଂ ପ୍ରତି ସପ୍ତାହରେ ଗୋଟିଏ ୟୁନିଭର୍ସିଟି ସ୍ଥାପନ କରାଯାଉଛି। ମେଡିକାଲ କଲେଜର ସଂଖ୍ୟା ପ୍ରାୟ 2 ଗୁଣ ବୃଦ୍ଧି ପାଇ 387ରୁ ଆଜି 693ରେ ପହଞ୍ଚି ପାରିଛି। PM କୌଶଳ ବିକାଶ ଯୋଜନା ଦ୍ୱାରା 1 କୋଟି
37 ଲକ୍ଷ ରୁ ଅଧିକ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯାଇପାରିଛି। 10 କୋଟି ମହିଳାଙ୍କୁ ମିଳିଛି ଉଜ୍ଜଳ ଯୋଜନାରେ ରନ୍ଧନ ଗ୍ୟାସ, ମହିଳାଙ୍କୁ ମିଳିଛି ଧୂଆଁରୁ ମୁକ୍ତି। ଗରିବ କଲ୍ୟାଣ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି 80 କୋଟି ଲୋକଙ୍କୁ ମାଗଣା ରେସନ। ପିଏମ୍ ଆବାସ ଯୋଜନାରେ 4 କୋଟି ପରିବାରକୁ ମିଳିଛି ପକ୍କା ଘର। ଏହା ସହିତ ଆସନ୍ତା 5 ବର୍ଷ ଭିତରେ ଆସିବ ଆହୁରି 3 କୋଟି ଘର, ମିଳିବ ସମସ୍ତଙ୍କୁ ପକ୍କା ଘର। 19 କୋଟି ପରିବାରକୁ ମିଳିଛି ନଳ ଦ୍ୱାରା ସ୍ୱଚ୍ଛ ଜଳ। ଆଗାମୀ 5 ବର୍ଷ ବିନା ପଇସାରେ ମିଳିବ ଚାଉଳ। ସାରା ବିଶ୍ୱରେ 77 ଭାଗ ଲୋକ କହିଲେଣି ମୋଦି ହେଉଛନ୍ତି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଦିନ ଥିଲା ଦେଶ ଚଳାଇବା ପାଇଁ ସୁନା ବନ୍ଧା ରଖିବାକୁ ପଡୁଥିଲା, କିନ୍ତୁ ମୋଦିଙ୍କ ନେତୃତ୍ୱରେ ଆଜି ଭାରତ ହେଉଛି ବିଶ୍ୱରେ 5ମ ବୃହତ୍ତମ ଆର୍ଥିକ ଶକ୍ତି। 3 ତଲାକ ଭଳି ପ୍ରଥାକୁ ଉଚ୍ଛେଦ କରି ମୋଦି ଦେଇଛନ୍ତି ନାରୀଙ୍କୁ ସମ୍ମାନ। 11 କୋଟିରୁ ଉର୍ଦ୍ଧ୍ୱ ପାଇଖାନା ଦେଇ ମୋଦି ଦେଇଛନ୍ତି ନାରୀଙ୍କୁ ସମ୍ମାନ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଦେଇ ରୋଜଗାରକ୍ଷମ କରାଇ ମୋଦି ଦେଇଛନ୍ତି ନାରୀଙ୍କୁ ସମ୍ମାନ। ମିଶନ ଇନ୍ଦ୍ରଧନୁଷ ଯୋଜନାରେ 6 କୋଟି ମା ଏବଂ ପିଲାମାନଙ୍କୁ ଦିଆଯାଉଛି ମାଗଣା ଟିକା। ପିଏମ୍ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ମିଳୁଛି 5000ରୁ 6000 ଟଙ୍କାର ଆର୍ଥିକ ସହାୟତା। ଲକ୍ଷ୍ମୀ ଦିଦି ଯୋଜନା ମାଧ୍ୟମରେ 3 କୋଟି ମହିଳାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଆର୍ଥିକ ସହାୟତା ଦେଇ ମୋଦି ଦେଇଛନ୍ତି ନାରୀଙ୍କୁ ସମ୍ମାନ। ପ୍ରତି କ୍ୱିଣ୍ଟାଲ ପିଛା ଧାନର ମୂଲ୍ୟ 3100 ଟଙ୍କା କରି ମୋଦି ଦେଇଛନ୍ତି ଚାଷୀଙ୍କୁ ସମ୍ମାନ। ଆଜି ପ୍ରତିଦିନ ହାରାହାରି 28 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହେଉଛି। ପ୍ରତିଦିନ ହାରାହାରି 14 କିଲୋମିଟର ରେଲୱେ ଲାଇନ୍ ନିର୍ମାଣ ହେଉଛି। 1300 ରେଲୱେ ଷ୍ଟେସନର ରୂପାନ୍ତରୀକରଣ ହୋଇସାରିଛି। ଆଧୁନିକ ଯୁଗର ଟ୍ରେନ୍ ଯଥା ବନ୍ଦେ ଭାରତ ଏକ୍ସପ୍ରେସ, ଅମୃତ ଭାରତ ଏକ୍ସପ୍ରେସ, ନମ ଭାରତ ଏକ୍ସପ୍ରେସ ଗଡ଼ି ଚାଲିଛି। ଆଉ କେଇ ଦିନ ଭିତରେ ଭାରତରେ ବୁଲେଟ୍ ଟ୍ରେନ୍ ବି ଗଡ଼ିବ। ମେକ୍ ଇନ୍ ଇଣ୍ଡିଆ ପଲିସି ମାଧ୍ୟମରେ 10 ବର୍ଷ ଭିତରେ ମୋବାଇଲ ନିର୍ମାଣ କମ୍ପାନୀ ଆଜି 2ରୁ 200 ପହଞ୍ଚିଲାଣି। ରକ୍ଷା କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେଲେଣି। ଦିନ ଥିଲା ଗୋଳା ବାରୁଦ, ଟ୍ୟାଙ୍କ, ରକେଟ, ଯୁଦ୍ଧ ବିମାନ ଆମକୁ କିଣିବାକୁ ପଡୁଥିଲା। ଆଜି ଭାରତ ନିଜେ ଉତ୍ପାଦନ କଲାଣି, ଉତ୍ପାଦନ କରିବା ସହିତ ବିଦେଶକୁ ରପ୍ତାନୀ କଲାଣି। ଭାରତ ଆଜି ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼ାଇଲାଣି, ଗଗନଯାନରେ ମହାକାଶ ଯିବାକୁ ପ୍ରସ୍ତୁତ ହେଲାଣି। ମୋଦିଙ୍କ ନେତୃତ୍ୱରେ ଭାରତ ଏବେ ବିଶ୍ୱ ଶକ୍ତି ହେବାକୁ ଯାଉଛି। ୟୁକ୍ରେନ ରଷିଆ ଭଳି ଯୁଦ୍ଧ କ୍ଷେତ୍ରରୁ ନିଜର ନାଗରିକମାନଙ୍କୁ ଉଦ୍ଧାର କରିପାରୁଛି। ଭାରତୀୟ ଆୟୁର୍ବେଦ ଏବଂ ଯୋଗକୁ ବିଶ୍ୱସ୍ତରରେ ଉପସ୍ଥାପନା କରି ମାନ୍ୟତା ଦେଇପାରୁଛି। ସମଗ୍ର ବିଶ୍ୱ ଭାରତକୁ ବର୍ତ୍ତମାନ ବିଶ୍ୱ ଗୁରୁ ଭାବେ ମାନ୍ୟତା ଦେଲାଣି। ଆସନ୍ତୁ ଏବେ ମୋଦିଙ୍କ ନେତୃତ୍ୱରେ ଭାରତ ତଥା ଓଡ଼ିଶାର ବିକାଶ ପାଇଁ ପଦ୍ମ ଫୁଲରେ ମୋହର ଦେଇ ରାଜ୍ୟରେ ଏବଂ ଦେଶରେ ବିଜେପିର ସରକାର ବନାଇବା। ଓଡ଼ିଶାର ବିକାଶ ପାଇଁ ମୋଦିଙ୍କ ପ୍ରତିଶ୍ରୁତିକୁ ସହଯୋଗ କରିବା। ଓଡ଼ିଶାରେ ବିଜେପି ସରକାର ଆସିଲେ ଆସନ୍ତା 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶା ସଂଯୋଗୀକରଣ ପାଇଁ 75,000 କିଲୋମିଟରର ଗ୍ରାମୀଣ ଓ ରାଜ୍ୟ ରାଜପଥ ନିର୍ମାଣ ହେବ। ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇ ଓଡ଼ିଶା ତୃତୀୟ ସର୍ବବୃହତ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବ। ପିଏମ୍ ସୂର୍ଯ୍ୟ ଘର ଅନ୍ତର୍ଗତ ସମସ୍ତ ପରିବାରକୁ ମାଗଣା ବିଜୁଳି ମିଳିବ। ଖାଲି ଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବ। ଆଉ 3.5 ଲକ୍ଷ ପଦବୀ ସୃଷ୍ଟି କରାଯିବ। 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ 5 ଲକ୍ଷ ଟଙ୍କାର ନିଃଶୁଳ୍କ ଚିକିତ୍ସା ମିଳିବ। ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର କ୍ୟାଶ ଭାଉଚର ମିଳିବ। ପ୍ରତ୍ୟେକ ମହିଳାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ମିଳିବ। ବୟସ୍କ ତଥା ଦିବ୍ୟାଙ୍ଗ ମାନଙ୍କୁ 1000 ଟଙ୍କା ପରିବର୍ତ୍ତେ 3000 ଟଙ୍କାର ଭତ୍ତା ମିଳିବ। ରାଜ୍ୟ ସରକାରଙ୍କର ବିରୋଧ ମନୋଭାବ ହେତୁ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକ ଓଡ଼ିଶାରେ ଲାଗୁ କରାଯାଉ ନାହିଁ। ଏଣୁକରି ଡବଲ ଇଞ୍ଜିନ ସରକାର ଆସିଲେ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ଓଡ଼ିଶାର ଜନତାମାନେ ଯୋଜନା ଗୁଡ଼ିକର ସୁଫଳ ପାଇପାରିବେ। 45 ଲକ୍ଷ ଚାଷୀଙ୍କ ପାଇଁ କେନ୍ଦ୍ରରେ ପିଏମ୍ କିଷାନର ବ୍ୟବସ୍ଥା ଥିଲେ ବି ରାଜ୍ୟ ସରକାର କାହିଁକି ଓଡ଼ିଶାରେ ତାହାକୁ ଲାଗୁ କରାଉ ନାହାନ୍ତି? କେନ୍ଦ୍ରରୁ ଫନି ସହାୟତା ଆସିଥିଲେ ବି ରାଜ୍ୟ ସରକାରଙ୍କର ଅନିୟମିତତା ଏବଂ ଅବହେଳା ଯୋଗୁଁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ କେନ୍ଦ୍ରରୁ ଆସିଥିବା 5,27,000 ପିଏମ୍ ଆବାସ ଘର
ଓଡ଼ିଶାରୁ ଫେରି ଯାଇଛି। ସାଧାରଣ ଗରିବ ଘର ପାଇବାରୁ ବଞ୍ଚିତ ହୋଇଛି। ଏଣୁ ଡବଲ ଇଞ୍ଜିନ ସରକାର ଆଣନ୍ତୁ, କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର ଆଣନ୍ତୁ, କେନ୍ଦ୍ରର ସମସ୍ତ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦୁଇଟି ଫୁଲରେ ଭୋଟ ଦିଅନ୍ତୁ, ରାଜ୍ୟରେ ଏବଂ କେନ୍ଦ୍ରରେ ବିଜେପି ସରକାର ଆଣନ୍ତୁ ଏବଂ ବିକାଶ ପଥରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଧ୍ୟାନ ଦେଇ ଶୁଣିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।